ଏହି କାହାଣୀଟି ଏକ ଛୋଟ ଗାଁର ଦୁଇ ସାଙ୍ଗ ତରୁଣ ଓ ତାରା ବିଷୟରେ। ସେମାନେ ବିଦ୍ୟାଳୟରୁ ଫେରୁଥିବା ସମୟରେ ଏକ ଅଜଣା ଓ ରହସ୍ୟମୟ ମଇଦାନରେ ପହଞ୍ଚି ଯାଆନ୍ତି। ତାରା ଗଣିତକୁ ଆଦୌ ପସନ୍ଦ କରୁନଥିଲା ଏବଂ ସେ ଅନୁଭବ କରେ ଯେ ଗଣିତ ସର୍ବଦା କଷ୍ଟସାଧ୍ୟ ଓ ବିରକ୍ତିକର। କିନ୍ତୁ ସେଦିନ ସେମାନଙ୍କ ସହିତ ଏପରି ଏକ ଯାଦୁକରୀ ଘଟଣା ଘଟିଲା ଯାହାଫଳରେ ସେମାନେ ଖେଳ ଖେଳରେ ଗୁଣନ ଓ ଭାଗକ୍ରିୟାକୁ ଏତେ ସହଜରେ ବୁଝିଗଲେ ଯେ ଗଣିତ ସେମାନଙ୍କୁ ମଜାଦାର ଲାଗିଲା। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ ତରୁଣ ଏବଂ ତାରା ଏହା କିପରି ଶିଖିଲେ ଏବଂ ଏହିପରି ମଜାଦାର ଓ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତରୁଣ ଏବଂ ତାର ସାଙ୍ଗ ତାରା ବିଦ୍ୟାଳୟ ଛୁଟି ପରେ ଘରକୁ ଫେରୁଥିଲେ। ବାଟରେ ହଠାତ୍ ପଡ଼ିଆ ପାର୍ଶ୍ୱରୁ ଝଲସି ଉଠୁଥିଲା ଆଲୋକ ଦେଖାଗଲା। ଗତକାଲି ପର୍ଯ୍ୟନ୍ତ ଖାଲି ଥିବା ପଡ଼ିଆରେ ଆଜି ରଙ୍ଗୀନ ପତାକା, ଆଲୋକ ଏବଂ ସଙ୍ଗୀତ ଥିଲା। ସାମ୍ନାରେ ଗୋଟିଏ ବଡ଼ ବୋର୍ଡ଼ରେ ଲେଖାଯାଇଥିଲା ଗଣିତର ଯାଦୁକରୀ ଉତ୍ସବ ଏବଂ ତଳ ଭାଗରେ ଲେଖାଯାଇଥିଲା ଯିଏ ଖେଳିବ ସେ ଶିଖିବ। ତାରା ନାକ ଟେକି କହିଲା, ଗଣିତ ମେଳା ଏହା ତ ଆଦୌ ମଜାଦାର ହେବ ନାହିଁ। ତରୁଣ ହସି ହସି କହିଲା, ଚାଲ ନା ଆମେ ଖେଳିବା, ଏମିତି ବି ହୋଇପାରେ ଆମେ ଖେଳୁ ଖେଳୁ କିଛି ନୂଆ ଶିଖିବାକୁ ମିଳିବ। ଯେତେବେଳେ ଦୁହେଁ ମେଳା ଭିତରକୁ ପ୍ରବେଶ କଲେ ମେଳାଟି ସତରେ ଯାଦୁମୟ ଥିଲା। ପ୍ରତ୍ୟେକ ଷ୍ଟଲ୍ ଚମକୁଥିଲା ଏବଂ ପ୍ରତ୍ୟେକ ଖେଳରେ କିଛି ନୂଆ ଶିକ୍ଷା ଲୁଚିଥିଲା। ପ୍ରଥମ ଖେଳ ଥିଲା ବେଲୁନରେ ଗୁଣନର ମଜା। ପ୍ରଥମ ଷ୍ଟଲ୍ରେ ଲେଖା ଥିଲା ବେଲୁନ ଫୁଟାଇବା ଚ୍ୟାଲେଞ୍ଜ। ଜଣେ ଜୋକର ହସି ହସି କହିଲା, ଏଠାରେ 4ଟି ଗୁଚ୍ଛା ଅଛି ଏବଂ ପ୍ରତ୍ୟେକ ଗୁଚ୍ଛାରେ 6ଟି ବେଲୁନ ଅଛି। ମତେ କୁହ ସମୁଦାୟ କେତୋଟି ବେଲୁନ ଅଛି? ତାରା ଭାବିବାକୁ ଲାଗିଲା। 6+6+6+6। ତାପରେ ତରୁଣ କହିଲା, ତାରା ଏହା ହେଉଛି ଗୁଣନ। ଯେତେବେଳେ ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରାଯାଏ ଅର୍ଥାତ୍ 4ଟି ଗୁଚ୍ଛା ଗୁଣନ 6ଟି ବେଲୁନ ସମାନ 24 ବେଲୁନ। ଜୋକରଟି ଜୋରରେ କରତାଳି ମାରିଲା। ଧଡ଼ାମ୍, ବେଲୁନ ଫାଟିଗଲା ଏବଂ ଚକୋଲେଟ୍ ବର୍ଷା ହୋଇଗଲା। ସେଠାରେ ଥିବା ଏକ କାନ୍ଥ ଆଲୋକିତ ହୋଇଉଠିଲା ଯେଉଁଥିରେ ଲେଖାଥିଲା ଗୁଣନର ଅର୍ଥ ହେଉଛି ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରିବା। ଦ୍ୱିତୀୟ ଖେଳ ସମାନ ଭାଗ କରିବାର ଚ୍ୟାଲେଞ୍ଜ। ପରବର୍ତ୍ତୀ ଷ୍ଟଲ୍ ଥିଲା ସମାନ ଭାବରେ ଭାଗ କର, ପୁରସ୍କାର ପାଅ। ଜଣେ ରୋବୋଟ ରୋଷେଇଆ କହିଲା, ମୋ ପାଖରେ ପିଜାର 18ଟି ଖଣ୍ଡ ଅଛି। ସେଗୁଡ଼ିକୁ 3 ଜଣ ସାଙ୍ଗଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଅ। ତରୁଣ କହିଲା, ସମାନ ଭାବରେ ବାଣ୍ଟିବାର ଅର୍ଥ ବିଭାଜନ। ତାରା ପିଜା ଖଣ୍ଡଗୁଡ଼ିକୁ ଗଣି 3ଟି ସମାନ ଭାଗରେ ଭାଗ କଲା। ତାପରେ ସେ କହିଲା, ପ୍ରତ୍ୟେକ ସାଙ୍ଗକୁ 6ଟି ଖଣ୍ଡ ମିଳିବ। ରୋବୋଟ ରୋଷେଇଆ ଖୁସିରେ ହସି କହିଲା, ଠିକ୍ କହିଲ, ଭାଗର ଅର୍ଥ ହେଉଛି ସମାନ ଭାବେ ବାଣ୍ଟିବା। ବୋର୍ଡ ଉପରେ ଚମକି ଉଠିଲା 18କୁ 3 ଭାଗରେ ସମାନ ଭାବେ ବାଣ୍ଟିଲେ ପ୍ରତ୍ୟେକଙ୍କୁ 6ଟି ମିଳିବ। ତୃତୀୟ ଖେଳ ଦୋଳିର ବଡ଼ ପହେଳି। ଏବେ ସେମାନେ ସବୁଠାରୁ ରୋମାଞ୍ଚକର ଦୋଳି ପାଖରେ ପହଞ୍ଚିଲେ। ଏଠାରେ ଘୋଷଣା ହେଲା, ଗୋଟିଏ ଦୋଳିରେ 8ଟି ପିଲା ବସିଲେ 5ଟି ଦୋଳିରେ କେତେ ଜଣ ପିଲା ଦୋଳି ଖେଳିବେ? ଭିଡ଼ରେ ସମସ୍ତେ ଚିତ୍କାର କଲେ, ଏହା ତ ଗୁଣନ। ତରୁଣ ଏବଂ ତାରା ଏକା ସାଙ୍ଗରେ କହିଲେ, 5 ଗୁଣନ 8 ସମାନ 40। ଦୋଳି ଆରମ୍ଭ ହେଲା। ତାହା ସହ ହସ, ସଙ୍ଗୀତ, ଆଲୋକ ଓ ମଜା। ଅନ୍ତିମ ଚ୍ୟାଲେଞ୍ଜ ରହିଲା ଗୁଣନ ଓ ଭାଗର ବନ୍ଧୁତା। ଏବେ ମଞ୍ଚ ଉପରେ ଏକ ବଡ଼ ଉଜ୍ଜ୍ୱଳ ଡିଜିଟାଲ ବୋର୍ଡ ଦେଖାଗଲା। ଘୋଷକ ଘୋଷଣା କଲେ, ଶେଷ ପ୍ରଶ୍ନ, ଯଦି 40 ଜଣ ପିଲାଙ୍କୁ 5ଟି ଗାଡ଼ି ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯାଏ ତେବେ ପ୍ରତ୍ୟେକ ଗାଡ଼ିରେ କେତେ ଜଣ ପିଲା ରହିବେ? ତାରା ହସି ହସି କହିଲା, ଏହା ତ ଭାଗ ଅଟେ। ଯଦି ଆମେ 40 ଜଣ ପିଲାଙ୍କୁ 5ଟି ଗାଡ଼ି ମଧ୍ୟରେ ସମାନ ଭାବରେ ବାଣ୍ଟିବା ତେବେ ଆମର ପ୍ରତ୍ୟେକ ଗାଡ଼ିରେ 8 ଜଣ ପିଲା ରହିବେ। ଭିଡ଼ ଭିତରେ ତାଳିର ସୁଅ ଛୁଟିଲା। ବୋର୍ଡ ଉପରେ ଚମକି ଉଠିଲା ଗୁଣନ ଏବଂ ଭାଗ ପରସ୍ପର ସାଥୀ ଅଟନ୍ତି।
ପାଞ୍ଚ ଗୁଣନ 8 ସମାନ 40। 40 ହରଣ 5 ସମାନ 8। ହଠାତ୍ ଆଲୋକ ଧୀରେ ଧୀରେ କମିବାକୁ ଲାଗିଲା। ମେଳା ଧୀରେ ଧୀରେ ଅଦୃଶ୍ୟ ହୋଇବାକୁ ଲାଗିଲା। ତରୁଣ ଏବଂ ତାରା ପୁଣି ସେହି ପଡ଼ିଆରେ ଠିଆ ହୋଇଥିଲେ, ଯେଉଁଠାରେ ଗତକାଲି ପର୍ଯ୍ୟନ୍ତ କିଛି ନଥିଲା। ତାରା କହିଲା, ଏବେ ମୁଁ ବୁଝିପାରିଲି, ଗଣିତ ଭୟଙ୍କର ନୁହେଁ, ଏହା ଏକ ଖେଳ ପରି। ପରଦିନ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ପଚାରିଲେ, ପିଲାମାନେ 7 ଗୁଣନ 5 କେତେ ହେବ? 35। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଯେତେବେଳେ ଆମେ ଖେଳ ଖେଳରେ କିଛି ଶିଖୁ, ତେବେ ଗଣିତ ମଜାଦାର ହୋଇଯାଏ। ଗୁଣନର ଅର୍ଥ ବାରମ୍ବାର ଯୋଗ କରିବା ଏବଂ ବିଭାଜନର ଅର୍ଥ ସମାନ ଭାବରେ ଭାଗ କରିବା, ଏବଂ ଯିଏ ଏଗୁଡ଼ିକୁ ବୁଝେ ସେ ପ୍ରତ୍ୟେକ ପ୍ରଶ୍ନର ଜିତିଯାଏ।